ଫ୍ରେଣ୍ଡ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ସ୍ପାମ୍ ଡ୍ରପ୍ ବିଷୟରେ କିଛି କହିବି। ତ ଚାଲନ୍ତୁ ଆରମ୍ଭ କରିବା। ଏହି ସ୍ପାମ୍ ଡ୍ରପ୍ କ'ଣ ଓ ଏହା କିପରି ବ୍ୟବହାର କରାଯାଏ, ଏହା କେଉଁ ରୋଗ ପାଇଁ ବ୍ୟବହାର କରାଯାଏ ଓ ଏହାର ପ୍ରାଇସ୍ କେତେ? ଚାଲନ୍ତୁ ଆରମ୍ଭ କରିବା। ସାଙ୍ଗମାନେ, ଏଇ ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖନ୍ତୁ, ଆପଣ ସବୁକିଛି ବୁଝିଯାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ଏହା ସଞ୍ଜୀବନୀ କମ୍ପାନୀ ଦ୍ୱାରା ଏହାକୁ ତିଆରି କରାଯାଇଛି ଓ ଏହାର MRP ହେଲା 89 ଟଙ୍କା। ଏହା କୌଣସି ମେଡ଼ିସିନ୍ ଷ୍ଟୋରରେ ଏହାକୁ ପଚାରିଲେ ମଧ୍ୟ ଏହା ମିଳିଯାଇ ଥାଇପାରେ। ଚାଲନ୍ତୁ ଦେଖିବା ଏହାର କମ୍ପାରିସନ୍ କ'ଣ କ'ଣ ଅଛି। ଏଥିରେ ଡିଲ୍ ଅଏଲ୍ ଅଛି 0.005 ml ଓ ଫେନେଲ୍ ଅଏଲ୍ ଅଛି 0.007 ଅଏଲ୍। ଜାଣିବା ଏହାକୁ କିପରି ୟୁଜ୍ କରିବା। ଯେଉଁ ବେବିମାନଙ୍କର ପେଟ ବହୁତ ପେନ୍ ହୋଇଥାଏ, ପେଟରେ ଗ୍ୟାସ୍ ହୋଇଥାଏ, ପେଟରେ କ୍ରାମ୍ପିଂ ହୋଇଥାଏ ଆଉ ବାନ୍ତି ହୋଇଯାଇଥାଏ ଓ ପେଟରେ ଗ୍ୟାସ୍ ହୋଇ ବହୁତ ବହୁତ ପେନ୍ ହୋଇଥାଏ, ସେହି ପେନ୍କୁ କମ୍ କରିବା ପାଇଁ ଶିଶୁମାନଙ୍କୁ ଏହା ଦିଆଯାଇଥାଏ। ବେବି ଖାଇବା ପରେ ଯଦି ତା'ର ଖାଇବା ହଜମ ହୋଇନଥାଏ, ତେବେ ହେଲେ ପେଟରେ ଗ୍ୟାସ୍ ହୋଇଯାଇଥାଏ। ତା ଫଳରେ ପେଟରେ କ'ଣ ପେନ୍ ହୋଇଥାଏ ଓ କେବେ କେବେ ରାତିରେ ବେବି କାନ୍ଦିଥାଏ। ଚାଲ ଏବେ ଦେଖିବା ଏହାର ଡୋଜ୍ ବିଷୟରେ। ଏହାକୁ କେତେ ମାସରୁ କେତେ ମାସର ଶିଶୁମାନଙ୍କୁ କିପରି ଦିଆଯିବ? ଏହାର ଡୋଜ୍ ବିଷୟରେ ମାନେ 6 ମାସରୁ କମ୍ ବୟସର ପିଲାମାନଙ୍କୁ 10 ଡ୍ରପ୍ 3ରୁ 4 ଥର ପ୍ରତି ଦିନରେ ଦିଆଯାଇପାରିବ ଓ 6 ମାସରୁ ଅଧିକ ବୟସର ପିଲାମାନଙ୍କୁ 10ରୁ 20 ଡ୍ରପ୍ ଦିନରେ 3ରୁ 4 ଥର, ଚାରି ଟାଇମ୍ ଦିଆଯାଇପାରିବ ଓ ଗୋଟିଏ ବର୍ଷରୁ ଅଧିକ ପିଲାମାନଙ୍କୁ 20 ଡ୍ରପ୍ ଦିନରେ ଚାରିଥର ଦିଆଯାଇପାରିବ। ଏହାକୁ କିପରି ଖାଇବା? ଏହାକୁ ଖାଇବାର 15 ମିନିଟ୍ ପୂର୍ବରୁ ଶିଶୁମାନଙ୍କୁ ଦେବାକୁ ପଡ଼ିଥାଏ। ଏହି ମେଡ଼ିସିନ୍କୁ ଆପଣ ମନେ ମନେ ୟୁଜ୍ କରନ୍ତୁ ନାହିଁ। ଡକ୍ଟରଙ୍କୁ ପଚାରି ଏହି ମେଡ଼ିସିନ୍କୁ ୟୁଜ୍ କରିପାରିବେ।